ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। ପାରାଦୀପ ବିଜେପିର ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ସମ୍ମିଳନୀରେ ବିଜେପି ରାଜ୍ୟ ମୁଖପାତ୍ର ଗୋଲୋକ ମହାପାତ୍ର, ବାଇଧର ମଲ୍ଲିକ, ନିର୍ମଳ ସ୍ୱାଇଁ ଉପସ୍ଥିତ ରହି ମୋଦି ସରକାରଙ୍କ 4 ବର୍ଷ ମଧ୍ୟରେ ବିକାଶର ଧାରା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି ବୈଠକରେ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି କଥା ଗୁଡ଼ିକ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ମୋଦି ସରକାରଙ୍କର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ପାରାଦୀପ ଅଞ୍ଚଳର ବନ୍ଦର ହେଉ ବା ତୈଳ ବିଶୋଧନାଗାର ହେଉ, ଏ ଅଞ୍ଚଳର ବିକାଶ ପାଇଁ ଯେଉଁଭଳି ଭାବରେ ଲାଗିଛନ୍ତି, ଏଥିରେ ଅଞ୍ଚଳର ବିକାଶ ହେବ, ଏ କଥା ଆମେ ଆପଣମାନଙ୍କ ଆଗରେ ମାଧ୍ୟମରେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ। ସାରା ରାଜ୍ୟରେ ଏବେ ଚାଲିଛି ନାଗରାଜଙ୍କ ଆତଙ୍କ। ଗୋଟେ ପରେ ଗୋଟେ ଗାଁରୁ ଉଦ୍ଧାର ହେଉଛି ନାଗଛୁଆ। ତେବେ ସାରା ରାଜ୍ୟବାସୀ ନାଗକୁ ନେଇ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଥିବାବେଳେ ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୁଢ଼ାକେରା ଗ୍ରାମରୁ 15ଟି ନାଗଛୁଆ ଉଦ୍ଧାର ହୋଇଥିବାବେଳେ 5ଟି ଅଣ୍ଡାକୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ପୁରୀ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ରାମଚନ୍ଦ୍ର ମହାପାତ୍ର ଆସି ସାପମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ଘଟଣାସ୍ଥଳରେ ଆହୁରି ଅଧିକ ନାଗଛୁଆ ଥିବା ଆଶା କରାଯାଉଛି। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର କୁଆଁପଳ ରାସ୍ତାର ଗଙ୍ଗେଶ୍ୱର ଛକ ନିକଟରେ। ମୃତକ ଜଣକ ହେଲେ ସ୍ଥାନୀୟ ଜଗନ୍ନାଥପୁର ଗାଁର ସୟଦ ଅସରତ। ଘରୁ କୌଣସି କାମରେ ସ୍କୁଟି ଯୋଗେ ଯାଉଥିଲା ବେଳେ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲା। ଗଞ୍ଜାମରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ନିମ୍ନମାନର କାମକୁ ନେଇ ଖବର ପ୍ରସାରଣ ପରେ ରାତି ଅଧରେ ଘରେ ପଶି ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ହିଞ୍ଜିଳିକାଟୁ ବ୍ଲକ ନନ୍ଦିଗ ଗ୍ରାମ ପଞ୍ଚାୟତର ନିମ୍ନମାନର କେନାଲ କାମକୁ ନେଇ ହେଡ୍‌ଲାଇନ୍ସ ଓଡ଼ିଶା ଟିଭିରେ ହୋଇଥିଲା ଖବର ପ୍ରସାରଣ। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ରୋହିତ କୁମାର ଓ ତାଙ୍କ ସହଯୋଗୀ ପ୍ରଦୀପ କୁମାର ପାଣିଗ୍ରାହୀ ରାତି ଅଧରେ ଗ୍ରିଲ୍ କବାଟ ତାଡ଼ିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଗଞ୍ଜାମର ପ୍ରତିନିଧି ଶତ୍ରୁଘ୍ନ ସାସମଲ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ବେଳେ ସାଧାରଣ ଜନତା ଏଠି କେତେ ସୁରକ୍ଷିତ? କୋକ୍ସରା ଜୟପାଟଣା ବ୍ଲକ ବଡ଼ ପୂଜାରୀଗୁଡ଼ାର ଯୁବରାଜ ନାୟକଙ୍କ 10 ବର୍ଷର ପୁଅ କୁଳମଣି ଗତକାଲି ରାତିରେ ଖାଇବା ପରେ ଶୋଇପଡ଼ିବା ଅବସ୍ଥାରେ ଏକ ଚିତିସାପ ତାଙ୍କୁ ଦଂଶନ କରିଥିଲା। ମାଆଙ୍କୁ କହିବା ପରେ ତାଙ୍କୁ ପ୍ରଥମେ ଲଡ଼ୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଇବା ପରେ ଡାକ୍ତର ନଥିବା ଯୋଗୁଁ କୋକ୍ସରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ହେଲେ ଡାକ୍ତର ସେଠି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଜୟପାଟଣା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଦେଇଛନ୍ତି। ସପ୍ତାହକ ତଳେ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ଆସି ସାତକୋଶିଆ ଏନକ୍ଲୋଜରେ ଏକା ଏକା ପଇଁତରା ମାରୁଥିବା ଯୁବ ମହାବଳର ସାଥ ଦେଇଛି ସୁନ୍ଦରୀ। ଆଉ କେଉଁଠୁ ନୁହେଁ, ମଧ୍ୟପ୍ରଦେଶର ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ତା ପାଇଁ ବାନ୍ଧବୀ ଖୋଜି ଆଣିଛି ବନ ବିଭାଗ। ଯୁବ ମହାବଳର ବୟସ ଯେତିକି, ଠିକ୍ ତା ବୟସର ବାଘୁଣୀକୁ ଆଜି ସନ୍ଧ୍ୟାରେ ଏନକ୍ଲୋଜରେ ଛଡ଼ାଯାଇଛି। ବାଘୁଣୀ ଆଣିବା ପାଇଁ 3 ଦିନ ତଳୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସାତକୋଶିଆର ସ୍ୱତନ୍ତ୍ର ଟିମ୍ ଆଗୁଆ ମଧ୍ୟପ୍ରଦେଶ ରାଜ୍ୟ ଉମାରିଆ ସ୍ଥିତ ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରେ ଡେରା ପକାଇଥିଲା। ସାଥିରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମହାବଳ ବିଶେଷଜ୍ଞ ଡାକ୍ତରୀ ଦଳ ବାନ୍ଧବଗଡ଼ର ଟିମ୍ ପହଞ୍ଚି ଜଙ୍ଗଲ ଭିତରେ ବାଘୁଣୀ ଚିହ୍ନଟ କରିଥିଲେ। ପାଗ ଦେଖି ବୁଧବାର ଦିନ ଜଙ୍ଗଲ ଭିତରୁ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ ଦେଇ ଅଚେତ କରାଯାଇଥିଲା। ଏଥିସହ ତା ବେକରେ ରେଡିଓ କଲାର ଲଗାଯାଇଥିଲା। ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥା ତନ୍ନତନ୍ନ ଯାଞ୍ଚ କରାଯାଇଥିଲା। ଗତକାଲି ଅପରାହ୍ନରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ବାଘୁଣୀ ସାତକୋଶିଆ ଅଭିମୁଖେ ଯାତ୍ରା କରିଥିଲା। ଦୀର୍ଘ 700ରୁ ଅଧିକ କିଲୋମିଟର ସଡ଼କ ପଥରେ ଯାତ୍ରା କରିବା ପରେ ଆଜି ସନ୍ଧ୍ୟାରେ ସାତକୋଶିଆରେ ଆସି ପହଞ୍ଚିଛି ବାଘୁଣୀ। ସପ୍ତାହକ ତଳେ ଯୁବ ମହାବଳକୁ ଯେଉଁ ଏନକ୍ଲୋଜରେ ଛଡ଼ାଯାଇଛି ତା ପାଖକୁ ଲାଗି ବାଘୁଣୀକୁ ଆଜି ଛଡ଼ାଯାଇଛି। ବର୍ତ୍ତମାନ ସାତକୋଶିଆର ପାଖାପାଖି 2 ଏନକ୍ଲୋଜରରେ ବାଘ ବାଘୁଣୀଙ୍କ ଚଳପ୍ରଚଳ ସାତକୋଶିଆର ଶୋଭାକୁ ଦ୍ୱିଗୁଣିତ କରିଛି। ଆଜି ଫ୍ରାଇଡେ ରିଲିଜ୍ରେ ପରଦାକୁ ଆସିଲା ହିନ୍ଦୀ ଚଳଚ୍ଚିତ୍ର ସଞ୍ଜୁ। ଫିଲ୍ମଟି ସଞ୍ଜୟ ଦତ୍ତଙ୍କ ଜୀବନୀ ଉପରେ ଆଧାରିତ ହୋଇଥିବା ବେଳେ ସଞ୍ଜୁ ଭୂମିକାରେ ନଜର ଆସିବେ ବଲିଉଡ୍ର ମୋଷ୍ଟ ହ୍ୟାଣ୍ଡସମ୍ ଷ୍ଟାର ରଣବୀର କପୁର। ରଣବୀରଙ୍କ ସହ ପରେଶ ରାଓ୍ୱଲ, ମନୀଷା କୋରୟାଲ, ଦିଆ ମିର୍ଜା, ସୋନମ କାପୁର, ଅନୁଷ୍କା ଶର୍ମା ପ୍ରମୁଖଙ୍କୁ ଦେଖିବାକୁ ମଧ୍ୟ ମିଳିବ। ତେବେ ଫିଲ୍ମଟିରେ ରାଜକୁମାର ହିରାନୀ ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ଫିଲ୍ମଟିକୁ ନେଇ ରଣବୀର ଏ ବର୍ଷ ପୁରା ଚର୍ଚ୍ଚାରେ ଅଛନ୍ତି। ତେବେ 650ଟି ସିନେମା ହଲ୍ରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମ ବକ୍ସ ଅଫିସରେ କେତେ ହିଟ୍ ହେବ, ତା ସହ ଦର୍ଶକଙ୍କ ମନକୁ କେତେ ଜିତିପାରିବ ତାହା ଦେଖିବାକୁ ବାକି ରହିଲା।
आसंता 24 घंटा मध्य राज्य मयूरभंज केन्दुझर बालेश्वर भद्रक और सुंदरगढ़ जिलार गोटे दुईट स्थान में प्रबल वर्षा होवार संभावना रही है। आज अपराह भुवनेश्वर स्थित आंचलिक पाणीपा केन्द्र पक्ष जारी एक सतर्क सूचन कहुई तेज दक्षिण पश्चिम मौसुमी वायु प्रभाव में एवं उपकूल ओडिशा और वर्षार संभावना ना आसंता जुलाई 3 तारीख पर्यंत उपकूल ओडिशा रे पाग मुख्यतः सुखिला रहा गाँ भा स्थान में वर्षा हो पाए तेरे यही समय मध्य उपकूल ओडिशा रे गोटे दुईट जिले में बिजुली और घड़घड़ी सह काल बैशाखी जनित वर्षार संभावना रही। अन्यपक्ष भारतीय पाणीपाग विभाग पक्षर कहुई आज सका 9 सुधा मौसुमी ओडिशा रु विदाय नहीं फल आसंता 3 तारीख जाए राज्य में मौसुमी प्रभाव में वर्षार संभावना ना केवल जहाँ काल बैशाखी प्रभाव में केतक स्थान में वर्षा हो पाए। ओडिशा प्राइम बुलेटिन को यही रखुचु, नमस्कार।